ब्यूटी ब्यूटी मार मार Thank you.
ଏହା ପାସ୍ କରି Thank you.
Correct. Okay, the last one.
अमित आसीला अमित ଏତେ ଚାନ୍ସ ମିସ୍ କଲେ ଚାରିଟା ପାଞ୍ଚଟା ଚାନ୍ସ ମିସ୍ କଲେ ବାବା କି ଖେଳୁଥିଲେ ବାବା ସାତ ନମ୍ବର ହେ ଡ୍ର ରଖିଥିବ ଜମିଲା କଥା ତମେ ଯାଅ ସତ ମାରି ପାରିବନି କି ଡ୍ର ରଖ ତମେ ସେଟା ଡ୍ର ରଖ ଚାଲ ଦେଖ
India's best kept secret, JSW.